ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our All About Ladul YouTube channel. So ବହୁତ ଦିନ ହେବ ଲାଡୁଲର କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, କାହିଁକିନା ଲାଡୁଲ ଆଉ ମୁଁ ଆମେ ଶାମ୍ବ ଦଶମୀ ପାଇଁ ଲାଡୁଲ ମାମୁଁ ଘରକୁ, ମାନେ ମୋ ବାପ ଘରକୁ ଯାଇଥିଲି। ତ ଯେହେତୁ ମୋ ପାଖରେ ଫୋନ୍ ନାହିଁ, ତ ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ସୋ ଆମ ଛୁଆ ମୋ ଘରକୁ ଆସିଲା ପରେ କହୁଥିଲା କି ଆମର ମାନେ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଯେତିକି ସବସ୍କ୍ରାଇବର୍ ମାନେ ବହୁତ ମିସ୍ କରିଥିଲେ, ଲାଡୁଲ ଭିଡ଼ିଓ କାହିଁ ପଡ଼ୁନାହିଁ। ତ ଚାଲନ୍ତୁ ଆଜି ଦେଖିବା ଲାଡୁଲ କ'ଣ କରୁଛି। ସୋ ଏବେ ଆମର ଜୋରସୋରରେ ଚାଲିଛି ଘର କାମ। ତ ଘର କାମ ଯେମିତିକି, ଚାଲନ୍ତୁ ମୁଁ ଦେଖେଇବି। ମିସ୍ତ୍ରୀମାନେ ଘର କାମ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଘର ଟିକେ କଲର୍ ଦିଆହେଉଛି। ଆଉ ଏଇସବୁ ଚକ୍କରରେ ମୋ ରୁମ୍, ମାନେ ଲାଡୁଲର ରୁମ୍ର ହାଲତ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଲାଡୁଲୁ ବାବା, ଟିକେ ଟାଟା କରିଦିଅ ନା। ଟିକେ ଟାଟା କର, ଟାଟା କର ନା, ଟାଟା କର। ଏଇଠି କିସ କରୁଛ କି? କିସ କରୁଛ? ଚକ ନଗଉଛ କି? ଗାଡ଼ିର ଚକ ନଗଉଛ? ହଁ, ହଉ ନଗାଅ। ତ ଚାଲନ୍ତୁ ଦେଖିବା ଆମ ଘରର ହାଲତ କେମିତି କ'ଣ କରାହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ରୁମ୍ ହେଇଛି, ମାନେ ଗୋଟେ ପାର୍ଟିସନ୍ କରାହେଇଛି ଏଇଟା। ତ ଏଇଟା ହେଉଛି ଆମର ଠାକୁର ଘର କରାଯିବ। ଆଉ ଏଇଟା ଫାଇନାଲି ରେଡ଼ି ହେଇଛି ମୋ ରୋଷେଇ ଘର। ରୋଷେଇ ଘର ଏପଟେ ତ ଯେମିତି ଜାଣିଥିବେ, କାନ୍ଥ ବାନ୍ଥ କିଛି ନଥିଲା, କିନ୍ତୁ ଭଣଙ୍କ କୃପାରୁ, ମିସ୍ତ୍ରୀମାନଙ୍କ ଦୟାରୁ ଏଇସବୁ ହେଇଯାଇଛି ଏବେ। ଏଇଟା ଦେଖନ୍ତୁ, ଏଇ ତଳଟା ଯେଉଁଟା ମାଟି ଥିଲା, ଏଇଟା ବି ପୁରା ମାନେ ଆମର ପ୍ଲାଷ୍ଟର ମାଷ୍ଟର କରିଦେଇଛୁ। ଏପଟେ ଦେଖନ୍ତୁ, ଆମ ରଙ୍ଗ ଦିଆ ମିସ୍ତ୍ରୀ ଆମେ ଭଡ଼ାରେ ଆଣିଛୁ, ଭଡ଼ା ନିଏ, ମାଗଣାର ରଙ୍ଗ ଦିଆ କାମ ଏପଟେ ଚାଲିଛି ଜୋରସୋର। ସୋ ଏବେ ଦେଖିବା ଚାଲନ୍ତୁ ରୁମ୍ର ହାଲତ କେମିତି କ'ଣ ଅଛି। ଦେଖନ୍ତୁ, ଏଇଠି ମାନେ ଏଇ ରୁମ୍ଟାର ଅବସ୍ଥା ଆଉ ନାହିଁ। ସବୁ କିଛି ଜିନିଷ ଏଇଠି ହିଁ ଭର୍ତ୍ତି ହେଇକି ଅଛି। ତ ଏଇସବୁ ଜିନିଷ ହଟାଯିବ ଏଇଠିକି। ଏଇଠି ଗୋଟେ ଥାକ ହେଇଛି। ତ ଅଲରେଡ଼ି ମୁଁ ତାପରେ କନ୍ଥା ପୁରା ସବୁ ରଖିସାରିଛି, ଯେଉଁଥିପାଇଁ ପଣାକୁ ବହୁତ ଗାଳି କରୁଛନ୍ତି। ଏ ଥାକରେ ହିଁ ସବୁ ଜିନିଷ। ସୋ ସମୟର ଅଭାବରୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଲୁଗାପଟା ସପିଂ ପାଇଁ ଆମେ ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱରରୁ ବହୁତ କିଛି ଲୁଗାପଟା ଆମେ କିଣିଛୁ। ଆହୁରି ବହୁତ କିଛି ବାକି ଅଛି, ଯେଉଁଟା ଆମେ ଉଦଳାରୁ କିଣିବା। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ କିଣିଛି। ସୋ ଏଇଠି ରଖା ହେଇଛି ଆମ ଲୁଗା ସବୁ, ମାନେ ଏତିକି ଦୁଇଟା ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍, ଜରି ଏଇସବୁ ଭର୍ତ୍ତି ହେଇଛି। ଏପଟେ ସାଇଡ଼୍ରେ ମୁଁ କିଛିଟା ମଗେଇଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି, ସେସବୁ ଜିନିଷ ବି ରଖିଛି। ମୁଁ ଏଇନା କାଢ଼ିକି ଦେଖେଇ ପାରିବିନି, କାହିଁକିନା ସମୟ ନାହିଁ ହାତରେ। ସୋ ଦେଖନ୍ତୁ, ଗୋଟେ ଘର ହିଁ ଆମର ସବୁ କିଛି ଜିନିଷ ଅଛି। ମାନେ ଏଇସବୁ ଜିନିଷ ଭିତରେ ବି ଦୁଇଟା ବେଡ଼୍ ଦୁଇ ସାଇଡ଼୍ରେ ପଡ଼ିଛି, ଆମେ ଏଠି ଶୋଉଛୁ। ମାନେ ଏତେ ଇରିଟେଟିଂ ଲାଗୁଛି ଘର ଭିତରଟା, ମାନେ ଗୋଟେ ଗୁହାଳ ଘର ଭଳିଆ ହେଇକି ପଡ଼ିଛି। ଏଇଠି ହିଁ ଆମର ଗ୍ୟାସ୍ ଚୁଲା, ଟାଙ୍କି, ସବୁ କିଛି ରନ୍ଧା ବଢ଼ା ଏଇଠି ହିଁ ସବୁ କିଛି ହେଉଛି। ତ ଏଇଠି ଏଇନା ଆମେ ଶୋଉଛୁ, ମାନେ ଲାଡୁଲ ଆଉ ମୁଁ। ଏଇଠି ତା ବାବା ଶୋଉଛନ୍ତି। ବହୁତ ହି ଟେନସନ୍ ଲାଗୁଛି ଘର ଭିତରଟା ହାଲତ ଦେଖିକି। କେବେ ଘର କାମ ସରିବ ଆଉ ସବୁ କିଛି ପୂର୍ବପରି ସେଟ୍ କରିବ। ସେଇଠି ଦେଖନ୍ତୁ, ଲାଡୁଲର ବାବା କଲର୍ ଦେଉଛନ୍ତି ଆଉ ଲାଡୁଲ ପୁଣି ଘର ଭିତରକୁ ଏଣ୍ଟ୍ରି କଲାଣି ତା ଆମ୍ବୁଲାନ୍ସ ନେଇକି। ସୋ ଆଉ ଅଳ୍ପ ଦିନ ପରେ ଲାଡୁଲର ଚୁଟି ପକା ହେବ। ତ ଚୁଟି ପକାର ଭିଡ଼ିଓ ହୁଏତ ଲେଟ୍ ଆସିପାରେ, କିନ୍ତୁ ଆସିବ ହିଁ ନିହାତି। ଅପଲୋଡ଼ ହିଁ ମୁଁ କରିବି, କିନ୍ତୁ ଟିକେ ଲେଟ୍ରେ କରିବି। ସେତେ ଯାଏ ଆମକୁ ଦେଖୁଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।